ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆଜି ସୋମବାର ଦ୍ୱିପହର ସମାଚାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଜି ଲାଗିବ ହିତାଧିକାରୀଙ୍କ ତାଲିକା ସତରରୁ ବଦଳିବ ଉପକୂଳର ପାଗ ମେଘୁଆ ରହିବ ନଅ ଜିଲ୍ଲା ଘନ କୁହୁଡ଼ି ସମ୍ଭାବନା ଚିରଗୋଲଟୋଲା ବସ୍ତିରେ କୁଷ୍ଟି ସଂଘର୍ଷ ଦଶରୁ ଉର୍ଦ୍ଧ୍ୱ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ରାଜ୍ୟରେ ଝିଅ ସଂଖ୍ୟା କମୁଛି ସବ ଆଗରେ କଟକ ହଜାରେ ପୁଅର ହଜାରେ ପୁଅରେ ସାତଶହ ପଇଁଚାଳିଶ ଝିଅ ରାଇସ୍ ମିଲ୍ରେ ଅଘଟଣ ଚାଉଳବସ୍ତା ତଳେ ଚାପି ହୋଇ ଚାଲିଗଲା ଦୁଇ ଶ୍ରମିକଙ୍କ ଜୀବନ ମୁଣ୍ଡ ନେଲା ଗୁଡ଼ି ନାଳରେ ପଡ଼ି ଛାତ୍ର ମୃତ ନର୍ସରୀ ମାଲିକଙ୍କ କଟିଲା ନାକ ପୁରୀ ଶ୍ରୀମନ୍ଦିର ଭିଡ଼ ନିୟନ୍ତ୍ରଣରେ ପ୍ରଶାସନ ବିଫଳ ଶ୍ରୀମନ୍ଦିର ଭିତରେ ଦଳାଚକଟା ବୃଦ୍ଧା ଓ ନାବାଳିକା ଆହତ ବିପଦରେ ମହାବଳ ବାର ଦିନରେ ଦେଶରେ ମଲେଣି ସାତ ସମୁଦ୍ର ମଧ୍ୟରେ ଷୋହଳ ମତ୍ସ୍ୟଜୀବୀ ନିଖୋଜ ତଟରକ୍ଷୀ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ୍ ଜାରି ପାରାଦ୍ୱୀପ ଭାରତର ସମୁଦାୟ ସମ୍ପଦର ଚାଳିଶ ପ୍ରତିଶତ ଉର୍ଦ୍ଧ୍ୱ ରହିଛି ଏକ ପ୍ରତିଶତ ବିତ୍ତଶାଳୀଙ୍କ ପାଖରେ ରିପୋର୍ଟ ମଧ୍ୟବିତ୍ତ ଶ୍ରେଣୀର ସମସ୍ୟା ପ୍ରତି ସଚେତନ ଅଛି ବଜେଟ୍ ଆଗରୁ କହିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କର୍ଣ୍ଣାଟକର ଚିକପ୍ଲାପୁରରେ ଶହେ ବାର ଫୁଟ୍ର ଉଚ୍ଚ ଆଦିଯୁଗ ଶିବ ପ୍ରତିମା ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ବୋମାଇ ବିହାରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚବେଙ୍କ ଏକ୍ସକଟ୍ ଗାଡ଼ି ଓଲଟି ପୁଲିସ୍ ଆହତ ମୋଟରସାଇକେଲ ରାଲି ନୁହେଁ ଅଟା ପାଇଁ ଟ୍ରକ୍ ପଛରେ ଗୋଡ଼ାଉଛନ୍ତି ପାକିସ୍ତାନୀ ଭିଡ଼ିଓ ଭାଇରାଲ୍ ହିନ୍ଦୁ ବିବାହ ଆଇନ ଅନୁସାରେ ଅନ୍ତର୍ଦ୍ମ୍ୟ ବିବାହ ଅବୈଧ ସୁପ୍ରିମକୋର୍ଟ ନୋରାଫତେଙ୍କ ନୂଆ ଫଟୋସୁଟ୍ ଦେଖି ଫ୍ରାନ୍ସ ହେଲେ ଫିଦା ଆନ୍ତର୍ଜାତୀୟ ସିଙ୍ଗରଙ୍କ ସହ କଲେ ତୁଳନା ଡଟ୍ ଫେଷ୍ଟ ମଞ୍ଚରେ ରଙ୍ଗବତୀ ଗୀତ ଗାଇଲେ ବ୍ଲାକ୍ ସ୍ୱାନ୍ ଗ୍ରୁପ୍ ନାଚି ଉଠିଲେ ଦର୍ଶକ ସାତମାସରେ ଅଶୋଧିତ ତେଲ ପଚିଶ ପ୍ରତିଶତ ଶସ୍ତା ଏବେ ଲାଭରେ ଅଛନ୍ତି କମ୍ପାନୀ ଶସ୍ତା ତେଲକୁ ମହଙ୍ଗାରେ କିଣି ଚିନ୍ତାରେ ଗ୍ରାହକ ରାସ୍ତାପାର କଲାବେଳେ ଅଘଟଣା ହାୱାଇ ତୋଳି ଚାପି ହୋଇ ଚାରି ବର୍ଷର ଶିଶୁପୁତ୍ର ମୃତ ଆଜିଠୁ ଅଜିତ ନାଟ୍ୟ ମହୋତ୍ସବ ଦୁଇ ହଜାର ତେଇଶ ଚାରି ନାଟକ ତିନୋଟି ଭାଷାରେ ମଞ୍ଚସ୍ଥ ହେବ ତେଇଶ ବର୍ଷରେ ସତରଟି ବିମାନ ଦୁର୍ଘଟଣା ଦେଖିଲାଣି ନେପାଳ ମୁଖ୍ୟ କାରଣ ପାଲଟିଛି ଖରାପ ଜଳବାୟୁ ଅଫିସ୍ ଖାଲି କରୁଛନ୍ତି ମେଟା ମାଇକ୍ରୋସଫ୍ଟ ହଜାର ହଜାର କର୍ମଚାରୀଙ୍କ ଉପରେ ଝୁଲିଲା ଖଣ୍ଡା ମକର ସଂକ୍ରାନ୍ତି ଉପଲକ୍ଷେ ଉରିକୁଳ ବନ୍ଧରେ କୋଡ଼ମୀ ସମ୍ପ୍ରଦାୟର ଟୁସୁ ମେଳା ଅନୁଷ୍ଠିତ ବିର୍ସାମୁଣ୍ଡା ହକି ଷ୍ଟାଡିୟମ୍ରେ ଅମିତଙ୍କ ମାଆ ଦେଖିଲେ ମ୍ୟାଚ୍ ପ୍ୟାକ୍ ପାକ୍ ମିଡ଼ିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୟସୀ ପ୍ରଶଂସା ରୁଷ ତେଲକିଣାରେ ରେକର୍ଡ଼ ଦୈନିକ ଦଶଲକ୍ଷ ବ୍ୟାରେଲ୍ ମଗାଉଛି ଭାରତ ସାମ୍ନାକୁ ଆସିଲା ବିମାନ ଦୁର୍ଘଟଣା ପୂର୍ବର ଶେଷ ଭିଡ଼ିଓ ଲ୍ୟାଣ୍ଡିଂ ପୂର୍ବରୁ ଫେସ୍ବୁକ୍ରେ ଲାଇଭ୍ ଥିଲେ ଜଣେ ଯାତ୍ରୀ ଆଖି ପିଛୁଳାକେ ସବୁକିଛି ହୋଇଗଲା ଛାର୍କାର୍ ବଲିଉଡ୍ ଆକ୍ଟର୍ସ ନେଉଥିବା ମୋଟା ଫି ଉପରେ ଅସନ୍ତୋଷ ବ୍ୟକ୍ତ କଲେ ଭୂଷଣ କୁମାର କହିଲେ ତାଙ୍କ ସହ ଆମେ କାମ କରିବାକୁ ଚାହୁଁନାହୁଁ